거로 분리지 마 어쨌든 하지 쎄 허우지 뽀뽀 바이크라인 거 뽀 아우 저 뽀뽀 바이크라인 싸힐래 멍트리비 어터건타이 비트리 스타바다 바빠이 바뀌어 해베 순환도 쎄 멍트린 거로 더더러 보사거다 제콘시 물들에 끼어 올라이 데이 빠레 헬라 쎄 뽀뽀 바이크라인 뽀빠 저도 불쏘 할래비 뭐 바이 버드리 했대 티켓이 꺼나다가 로게이 베리거니 수록혀 ଆକୁ ନଈଶକୁ ଠେଲି ଦେଇ ନଈ ବନ୍ଧ ଉପରେ ଠିଆ ହେଇ ମଜା ଦେଖିବାର ଚାଲାକିଟା ଅନ୍ତତଃ ପକ୍ଷେ ତମେ କରନି ତମେ କ'ଣ କହିବାକୁ ଚାହୁଁଛ ସମୁଦ୍ର ଅମର ହେଉଛନ୍ତି ମୋ ଜ୍ୱାଇଁ ତାଙ୍କ ଉପରେ ବିପଦ ଆସିଲେ ମୋତେ ବ୍ୟସ୍ତ ଲାଗେ କିନ୍ତୁ ବିନା କାରଣରେ ଅକ୍ଷର ତାକୁ ଭୁଲ ବାଟେ ଯିବା ପାଇଁ ଉତ୍ସାହିତ କରିବାର ମାନେଟା ଶୁଣ ସମୁଦ୍ର ତମର ମା ପୁଣିକୁ ମୋ ବାପା ନ ଜଣେ ରହିପାରୁନି ଶୁଣ ସମୁଦ୍ର ଅମର ଅକ୍ଷର ଦୁଇ ଭାଇ ଗୋଟିଏ ମା ପେଟରୁ ଦୁଇ ଜଣ ଆଙ୍କେ ଜନ୍ମ ହେଇଛନ୍ତି ଜଣେ ବାଟରେ ଛୁଟି ପଡ଼ିଲେ ଆଉ ଜଣଙ୍କର ଛାତିର ପଞ୍ଜରା ଦୋହଲିଯାଏ ଜଣେ କିଛି ଭୁଲ କରିଥିଲେ ଦଣ୍ଡ ପାଇବା ଭୟରେ ଆଉ ଜଣେ ସେ ଦଣ୍ଡକୁ ନିଜ ମୁଣ୍ଡ ଉପରକୁ ନେଇଯାଏ ସେ ଭାଇର କିଛି ହେଇଗଲେ ଭାଇର କିଛି ହେବନି ଅଥଚ ଆପଣଙ୍କୁ ଏତେ କଷ୍ଟ ଲାଗିବ ପଚିଶ ବର୍ଷ ଭିତରେ ଭାଇଟା ଭାଇର ହେଲାନି ଦୁଇ ବର୍ଷ ଭିତରେ ଶାଶୁଟା ଏତେ ଆପଣା ହେଇଗଲା ତମ କଥା କହିବାର ଚାଲାକିଟା ମୋତେ ଆଉ ବୁଝିବା ପାଇଁ ବାକି ନାହିଁ ମୁଁ କେବଳ ମୋ ଜ୍ୱାଇଁଙ୍କୁ ଗୋଟାଏ ପ୍ରଶ୍ନ ପଚାରୁଛି ତମେ ସେ ପପୁ ପାଇକ୍ରାଇଙ୍କ ପୁଅ ଭିକି ପାଇକ୍ରାଇକୁ ଛାଡ଼ିବ ନା ନାଇଁ ପ୍ରଶ୍ନ ଉଠୁନି ବୋଉ ଭିକି ଭଳି ଗୋଟେ ଆଣ୍ଟି ସୁଶାଲକୁ ଛାଡ଼ିଦେଲେ ମୋ ବିବେକ ମୋତେ ଦଂଶନ କରିବ ମୋ ପଇସା ବଢ଼ିଆ ତଣ୍ଟି ଯିବି ଧରିବ ତମ ବିବେକ ଆଉ ମଣିଷ ପଡ଼ିଆର ଠୁଲ ମାଡ଼ରେ ମୋ କାନଟା ବିଲକୁଲ ଅତଡ଼ା ପଡ଼ିଗଲାଣି ମୁଁ ଏଥର ଆସୁଛି କିନ୍ତୁ ଯିବା ପୂର୍ବରୁ ମୁଁ ତମକୁ ଗୋଟାଏ କଥା କହିଦେଇ ଯାଉଛି କୁହନ୍ତୁ ତମର ଏମିତି ସମୟ ନ ଆସୁ ତମେ ନିଜେ ଗୋଟେ ଅପରାଧୀ ଭଳି ସେ ପପୁ ପାଇକ୍ରାଇଙ୍କ ପାଖରେ ହାତ ଚୋଡ଼ି କେବେ ଠିଆ ନ ହୁଅ ଆସୁଛି ଶୁଣ ସମୁଦ୍ର ତମ ଆଖିରେ ପପୁ ପାଇକ୍ରାଏ ମହାତ୍ମା କି ମହାପୁରୁଷ ହେଲେ ବି ମୁଁ ସେ ପପୁ ପାଇକ୍ରାକୁ ବେଶ ଭଲ ଭାବରେ ଜାଣିଛି ଆବଶ୍ୟକ ପଡ଼ିଲେ ମୋ ପୁଅ ପୋଲିସ ପର୍ତ୍ତି ଖୋଲି ଫିଙ୍ଗି ଦେଇପାରେ ହେଲେ ଗୋଟେ ଗୁଣ୍ଡା ପଦ୍ମାସ କ୍ରିମିନାଲ ପାଖରେ ହାତ ଯୋଡ଼ି ଠିଆ ହେବାର ଦୁଷ୍ଟତାକୁ କେବେ ହାତ ଠାରି ଡାକିବନି ମାଇଣ୍ଡ ଭୁଲ କହିଲେ ଆପଣ ଏଇଟା ଅହଙ୍କାର ନୁହେଁ ବରଂ ଏ ରକ୍ତର ସ୍ୱାଭିମାନ ଶୁଣନ୍ତୁ ବୋଉ ଏ ଥାନାରେ ଆମେ ଜଏନ୍ କରିବା ପରଠାରୁ ଆଜି ପର୍ଯ୍ୟନ୍ତ ସେ ଭିକି ପାଇକିରା ବାବଦରେ ଯେତେ କଥା ଜାଣିଲେଣି ଆଉ ଶୁଣିଲେଣି ଘୃଣାରେ ତା ମୁହଁକୁ ଛେପ ପକେଇବାକୁ ଇଚ୍ଛା ହୁଏ ଆଉ ସେଭଳି ଲୋକମାନେ ସୁଦ୍ଧା ଆପଣଙ୍କ ସମ୍ପର୍କ ରଖିଲେ ଡେଫିନାଇଟଲି ଭବିଷ୍ୟତରେ ବିପଦରେ ପଡ଼ିପାରନ୍ତି କ'ଣ ତମେ ମୋତେ ଉପଦେଶ ଦେଉଛ ନା ଥମକ ଦେଉଛ କେବଳ ଜ୍ୱାଇଁ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି ବୋଉ ଶୁଣ ଅମର ମୀନାକ୍ଷୀ ମାନସୀ ସେ ଚାହୁଁଛି ମୋ ପାଇଁ ସବୁଠାରୁ ବଡ଼ ଆଉ ମୁଁ ଯେତେବେଳେ ଯେଉଁଟା ଚିତ୍ କରେ ଯେମିତି ହେଲେ ବି ସେଇଟାକୁ ମୁଁ ସମ୍ଭବ କରେ କିନ୍ତୁ ଯଦି ପ୍ରଥମ ଥର ପାଇଁ ତମେ ମୋ ସମ୍ମାନ ସହିତ ଖେଳ ଖେଳିଛି ଆଉ ସେଥିପାଇଁ ଏଇ ମୁହୂର୍ତ୍ତରୁ ତମ ପରିବାର ସହିତ ମୁଁ ସବୁ ସମ୍ପର୍କ କାଟି ଦେଇଗଲି ଯିବା ପୂର୍ବରୁ ମୁଁ ତମକୁ ଆଉ ଗୋଟେ କଥା କହିଦେଇ ଯାଉଛ କାଲି ସକାଳେ ତମେ ନିଶ୍ଚେ ତମ ଥାନା ଗାଡ଼ିରେ ପପୁ ବାବୁଙ୍କ ପୁଅ ଭିକିକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବା ପାଇଁ ବାଧ୍ୟ ଆସୁଛି